ଏଇଟାର ପଇସା ଅଛି କି କିରା ଯେ ଦେଖ 10-20 ଟଙ୍କା ଥିବ ହେ 10-20 ରହିଥିବ ଏଇଠୁ ନିଅ ମୋର ପଛରେ ପର୍ସରୁ ବାହାର କର ଆଉ ତମେ ନିଜ ତାର ଦେଇକିରି ଆସିବ ତାର ହାତରେ ଧରେଇବ ପର୍ସରୁ ବାହାର କର ନା 100-200 ଟଙ୍କା ଚୁପ୍ କରି ବାହାର କର କେହି ନାଇଁ ଦେଖିବା ଚିନ୍ତା ଦେଖିବାଟା ନାହିଁ ବୁଲିକି ଦିଅ দুইটা করে হ্যাঁ পাঁচশোর খালি কি করে পাঁচশোর খালি পকেটে ভরি দিয়ে দাও तुम साइड नाचब हेल्ले टे जोश आसब एकला नाचु कि ना शुण इे झुली झुली एकला नाचु कि ना सी तुम साइड नाचब हेल्ले भल लगे।